ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଚାରିଦ୍ୱାର ଖୋଲିବା ପାଇଁ ଜନମତ ସୃଷ୍ଟି ହୋଇଛି। ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ ଏବଂ ଜୋର ନ ଖୋଲିବା ଦ୍ୱାରା ଜୋରର ପ୍ରତିବାଦ ହେଉଛି। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲାଯିବ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଚାରିଦ୍ୱାର ଖୋଲିବା ପାଇଁ ଜନମତ ସୃଷ୍ଟି ହୋଇଛି। ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ ଏବଂ ଜୋର ନ ଖୋଲିବା ଦ୍ୱାରା ଜୋରର ପ୍ରତିବାଦ ହେଉଛି। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲାଯିବ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି।